ଆନ୍ତର୍ଜାତିକ ମହିଳା ଦିବସ ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ ବିଶିଷ୍ଟ ସମାଜସେବୀ ତଥା ପିସ୍ଫୁଲ୍ ସଂଗଠନର ସଭାପତି ସବିତା ପୁଷ୍ଟିଙ୍କ ନେତୃତ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୁବନ ଏନ୍ଏସିର 13, 14, 15 ନମ୍ବର ୱାର୍ଡର ଶତାଧିକ ମହିଲା ଯୋଗ ଦେଇଥିଲେ। ସେମାନେ ସଙ୍ଗବଦ୍ଧ ଭାବେ ନିଜ ଅଞ୍ଚଳର ପଦ୍ମ ପୋଖରୀର ଦଳ ସଫା କରିଥିଲେ। ଏହି ପୋଖରୀ ଉପରେ ଅଞ୍ଚଳ ବାସିନ୍ଦା ବିଭିନ୍ନ କାର୍ଯ୍ୟ ପାଇଁ ନିର୍ଭରଶୀଳ ହୋଇଥାନ୍ତି। ରାଜ୍ୟ କାପୁଡିଆ ସମାଜ ସଭାପତି ବାସୁଦେବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭୁବନର 2 ଯୁବ ସମାଜସେବୀ, ବିଜୁ ଜନତା ଦଳ ନଗରପାଳ ପ୍ରାର୍ଥୀ ଶୁଭେନ୍ଦୁ କୁମାର ସାହୁ, କଂଗ୍ରେସ ନଗରପାଳ ପ୍ରାର୍ଥୀ ବିନୋଦ ମହାରଣା। ସମାଜସେବୀ ଶୁଭେନ୍ଦୁ ସାହୁ ମାତୃଶକ୍ତି ସ୍ୱାବଲମ୍ବୀ ହେବା ଉପରେ ଜୋର ଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଗ୍ରାମର ପରିବେଶ ସୁରକ୍ଷା ପରିମଳ ବ୍ୟବସ୍ଥା ଉପରେ ସୁଧାର ଆଣିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସମାଜସେବୀ ସବିତା ପୁଷ୍ଟିଙ୍କର ଏହି ମହତ କାର୍ଯ୍ୟ ନେଇ ଅଞ୍ଚଳରେ ବେଶ ପ୍ରଶଂସିତ ହୋଇଥିଲେ। ଦୀର୍ଘ 3-4 ବର୍ଷ ହେଲା ଅବ୍ୟବହାର ହୋଇକି ପଡ଼ିଛି। ମନକୁ ଆସିଲା ଯେ ନାରୀ ଶକ୍ତି ଆମର ଆଜି କେଉଁଠି ଯାଇ ପହଞ୍ଚିଲାଣି, ନାରୀମାନେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରୁଛି, ତାହେଲେ ଆମେ ୟାକୁ କାହିଁ କରିନପାରିବା। ବ୍ୟକ୍ତିଗତ ଭାବେ କିଛି ମହିଳା ସମିତି ଗ୍ରୁପ୍ର ମହିଳାମାନଙ୍କ ସହିତ ଭେଟିଲେ ସେମାନେ କହିଲେ ଏଠି ଆମ ପ୍ରକୃତ କେହି ସେତିକି ଉପଯୁକ୍ତ ନେତୃତ୍ୱ ନେଉନାହାନ୍ତି, ତୁ ଚେଷ୍ଟା କର, ଆମେ ତ ପଛରେ ଅଛୁ। ବ୍ୟକ୍ତିଗତ ଭାବେ କିଛି ମହିଳାଙ୍କୁ ଡାକିବା ପରେ 4 ଦିନ ପୂର୍ବରୁ ସମସ୍ତେ ଏକତ୍ରିତ ହେଲେ ଏବଂ ନିଜ ତରଫରୁ 100-100 ଟଙ୍କା କଲେକ୍ସନ୍ କରି ଆମେ ପୋଖରୀ ସଫା କରିବା ବୋଲି ଅଣ୍ଟା ଭିଡ଼ିଲେ। କିନ୍ତୁ ଏଇ ଦୀର୍ଘ 3-4 ଦିନ ମଧ୍ୟରେ ଯେତେ ଚେଷ୍ଟା କଲୁ ଆମକୁ ସମସ୍ତଙ୍କର ନକାରାତ୍ମକ ପ୍ରଭାବ ଆସିଲା, କେହି ସହଯୋଗର ହାତ ବଢ଼ିଲା ଭଳିଆ ଲାଗିଲାନି। ତଥାପି ମାଆମାନେ ଆମର ହାରିଲେନି, କହିଲେ ନା କାଲି ଆମେ ନିଜେ ଅଣ୍ଟା ଭିଡ଼ିବା। କାଲି ମହିଳା ଦିବସ ମୁଁ ତାଙ୍କୁ ଟିକିଏ ଏନକରେଜ୍ କଲି, କାଲି ମହିଳା ଦିବସ ଆମେ ନିଜେ ଅଣ୍ଟା ଭିଡ଼ିବା, ନିଜେ ଆମେ ବାହାରିଲୁ ସଫା କରିବା ପାଇଁ। ତାପରେ ଆମ ପାଖକୁ କିଛି ଲୋକ ମଜୁରୀ ହିସାବରେ କହିଲେ ଆମେ ବି ସହଯୋଗ କରିବୁ। ସେମାନେ ଆଜି ଭିତରେ ପଶିକି ନଳ କାଟୁଛନ୍ତି, ମାଆମାନେ ଆମର ବାହାରୁ ଟାଣୁଛନ୍ତି। ଏ ପୋଖରୀଟି ବହୁତ ଲୋକଙ୍କ ଉପକାରରେ ଆସନ୍ତା। ସରକାର ସିନା ପାନୀୟ ଜଳ ଘରେ ଘରେ ଯୋଗାଇ ଦେଲେ, ହେଲେ ଗାଈ ଗୋରୁ ଆମର ଯେଉଁ ପଶୁପକ୍ଷୀ ଗୋରୁ ଗୋଠରୁ ଫେରିଲା ବେଳେ ସେ କେଉଁଠୁ ପାଣି ପିଇବେ? ଭାବୁଛି ବୋଧହୁଏ କୌଣସି ପ୍ରଶାସନିକ କ୍ଷେତ୍ରରେ ଉଦ୍ୟୋଗ ନାହିଁ। ଯଦି ଥାଆନ୍ତା, ଭୁବନ ଭଳିଆ ଏସିଆ ମହାଦେଶର ପ୍ରସିଦ୍ଧ ଗାଁ ଆଜି ଜଳାଶୟ ଗୁଡ଼ିକ ପୋତାଶ୍ରୟ ପରିଣତ ହୋଇନଥାନ୍ତା। ଆମର ପୋଖରୀରେ ଦଳ ସଫେଇ କାମ ହେଲା ଆଜି ମହିଳା ଦିବସ ଉପଲକ୍ଷେ। ଆଜି ଆମର ଏଇଠି ଏଇ ଯେଉଁ ଭୁବନ ଗାଁର ଯେଉଁ 14, 15, 13 3 ୱାର୍ଡ଼ର ମାନେ ସମସ୍ତେ ବ୍ୟବହାର କରୁଛନ୍ତି, ଏଠି ଆମର 2 ସବୁଠୁ ବଡ଼ ସମସ୍ୟା ରହିଛି। ଗୋଟେ ହେଉଛି ଜଳ, ଆଉ ଗୋଟେ ପରିମଳ, ମାନେ ପାଣିର ବ୍ୟବସ୍ଥା ନାହିଁ ତ ଲୋକମାନେ ହଇରାଣ ହେଉଛନ୍ତି। ଆଉ ଗୋଟେ ହେଉଛି ସମସ୍ତେ ରାସ୍ତା କଡ଼ରେ ଝାଡ଼ା ଯାଉଛନ୍ତି, ସେଥିପାଇଁ ଆମେ ଗୋଟେ ଶୌଚାଳୟ କରିବା ପାଇଁ ବି ଆଜି 5 ବର୍ଷ ହେଲା ଚେଷ୍ଟା କରୁଛୁ, କିନ୍ତୁ ସେଇଟା ଅଧାରୁ ଟେଣ୍ଡର ହୋଇକି ମାଟି ପଡ଼ିକି ବାକି ହୋଇକି ଅଛି। ପ୍ରଶାସନକୁ ଜଣାଇଲା ପରେ ସେମାନେ କହୁଛନ୍ତି ସେ କାମ ହୋଇପାରିବନି। ତ ମୁଁ କହୁଛି ଯଥାଶୀଘ୍ର ପ୍ରଶାସନକୁ ମାନେ ଦୃଷ୍ଟି ଦିଆ, ପ୍ରଶାସନ ଦୃଷ୍ଟି ଦେଉ ଯେ ଆମର ଶୌଚାଳୟ ହେଉ ଆଉ ଏଇ ପୋଖରୀମାନଙ୍କର ପୁନରୁଦ୍ଧାର ହେଉ, ତାଦ୍ୱାରା ଆମେ ସମସ୍ତେ ଉପକୃତ ହୋଇପାରିବୁ। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାପ ଟିଭି।